ନମସ୍କାର, ମୋ ନାଁ ସ୍ୱର୍ଣ୍ଣଲତା ସାହୁ। ମୁଁ ଜିପିଏଲ୍ଏଫ୍ କର୍ମୀ ଶ୍ରମିକ ସଂଘର ସମ୍ପାଦିକା। ଆମେ ଏଇ ଯେଉଁ 6 କୋଟି, 5 କୋଟି କ୍ୟାଡ଼ରକୁ ନେଇକରି 5 କୋଟି କ୍ୟାଡ଼ରର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ କାଲି ଦେଇଥିଲୁ ବିଡ଼ିଓଙ୍କ ପାଖରେ, ଆଜି କଲେକ୍ଟର ପାଖରେ ଦେବୁ। ଆଉ 5 କୋଟି କ୍ୟାଡ଼ରର କର୍ମ କାର୍ଯ୍ୟବନ୍ଦ କରିବୁ। ନମସ୍କାର, ମୋ ନାଁ ମିନତୀ ସାହୁ। ମୁଁ ଡିଷ୍ଟ୍ରିକ୍ଟ ମିଶନ ଶକ୍ତି ଜିପିଏଲ୍ କର୍ମୀ ଶ୍ରମିକ ସଂଘର ପ୍ରେସିଡେଣ୍ଟ ଅଛି। ଆମର ସମସ୍ତ ପାଞ୍ଚଟି ଆମ ଢେଙ୍କାନାଳ ଜିଲ୍ଲାରେ 5 କୋଟି କମ୍ୟୁନିଟି କାର୍ଡ଼ର କାମ କରୁଛନ୍ତି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ସିଏମ୍। ବର୍ତ୍ତମାନ ଆମେ ସରକାରଙ୍କ ସମସ୍ତ ପ୍ରକାର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ, ମାନେ ତୃଣମୂଳ ସ୍ତର ଏସ୍ଏଚ୍ଜି ମାର ଗୋଟେ କେମିତି ତାର ଆର୍ଥିକ ଉନ୍ନତି ହୋଇପାରିବ, ପ୍ରଥମରୁ ଆମେ ତାର ସମସ୍ତ ପ୍ରକାର ଆକ୍ଟିଭିଟି ନେଇକି ଆମେ ସମସ୍ତ ପ୍ରକାର କାମ କରୁଛୁ। ସରକାରଙ୍କ ସମସ୍ତ ପ୍ରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। କିନ୍ତୁ ଦୀର୍ଘ 6 ମାସ ହେଲା ଆମେ କୌଣସି ପାରିଶ୍ରମିକ ପାଇନାହୁଁ। ତେଣୁକରି ଆମର ଗୋଟିଏ ଆଜି ଅଭିଯୋଗ ରହିଛି, ଆମର ଦାବିପତ୍ର ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଯଦି 7 ଦିନ ଭିତରେ ଆମର ପାରିଶ୍ରମିକ ବୃଦ୍ଧି କରିକି, ବୃଦ୍ଧି ସହିତ ଆମର ପାରିଶ୍ରମିକ ନ ମିଳେ, ତାହେଲେ ଆମେ ରାଜରାସ୍ତାରେ ଆଗାମୀ 3 ତାରିଖ ଦିନ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁକରି ଆଜିଠାରୁ ଆମର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ସମସ୍ତେ ନିରବଚ୍ଛିନ୍ନ ଭାବରେ ରହିଛୁ। ଏତିକି।